ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ୟୁନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସଦାସର୍ବଦା ନିଜକୁ ଦୋଷ ଦେଉଥିବା ବ୍ୟକ୍ତି, ଏ କାହାଣୀଟି ଶୁଣନ୍ତୁ। ଆଜି ଆପଣମାନଙ୍କୁ ଯେଉଁ କାହାଣୀଟି କହିବାକୁ ଯାଉଛି, ସେ କାହାଣୀଟି ହେଉଛି ଭଗବାନ ବୁଦ୍ଧ ଆଉ ଏକ ବ୍ୟକ୍ତିର। ଦିନେ ଭଗବାନ ବୁଦ୍ଧ ରାସ୍ତାରେ ଯାଉଥିଲେ ଆଉ ରାସ୍ତା କରରେ ଥିବା ନଦୀ କୂଳରେ ଏକ ବ୍ୟକ୍ତି ନଦୀରେ ବାରମ୍ବାର ବୁଡ଼ ପକାଉଥିବାର ଦେଖିଲେ। ଆଉ ସେ ବ୍ୟକ୍ତି ନଦୀରେ ବାର ବାର ବୁଡ଼ ପକେଇ ଥରୁଥାଏ। ଭଗବାନ ବୁଦ୍ଧ ସେ ବ୍ୟକ୍ତି ପାଖକୁ ଗଲେ ଆଉ ସେ ବ୍ୟକ୍ତି ବାର ବାର ବୁଡ଼ ପକେଇ ଜପ କରୁଥାଏ। ଆଉ ସେ ବ୍ୟକ୍ତି ଜଣକ ନିଜର ସାଧନା ପୂରଣ କରି ଯାଉଥିବା ସମୟରେ ଗୋଟେ ବେଙ୍ଗକୁ କୁଦି ଦିଏ ଆଉ ସେ ଅପବିତ୍ର ଭାବି ପୁନର୍ବାର 108 ଥର ବୁଡ଼ ପକାଇବାକୁ ଯାଉଥିବା ସମୟରେ ଭଗବାନ ବୁଦ୍ଧ ସେ ବ୍ୟକ୍ତିଙ୍କୁ କହୁଛନ୍ତି, ତମେ ତମ ସିଦ୍ଧ ସାଧନ କରିବା ପୂର୍ବରୁ ମୋର ଛୋଟିଆ କଥାଟେ ଶୁଣ। ଏହାପରେ ସେ ବ୍ୟକ୍ତି ଭଗବାନଙ୍କ କଥା ଶୁଣିଲା ଆଉ ପଚାରିଲା, କୁହ, କ'ଣ କହୁଛ? ଭଗବାନ ବୁଦ୍ଧ ସେ ବ୍ୟକ୍ତିକୁ ଥରୁଥିବାର ଦେଖି ନିଜ ବସ୍ତ୍ର ଦେଲେ ଘୋରିବା ପାଇଁ ଆଉ ସେ ବ୍ୟକ୍ତିକୁ ପଚାରିଲେ, ତୁମେ ଯେଉଁ ବେଙ୍ଗକୁ କୁଦିଲ, ସେ ବେଙ୍ଗର ଘର କୋଉଠି? ଆଉ ସେ ବ୍ୟକ୍ତି ଉତ୍ତର ଦେଲା, ଏଇ ପାଣିରେ। ଭଗବାନ ବୁଦ୍ଧ କହିଲେ, ତୁମେ ଯଦି ଏ ପାଣିକୁ ପବିତ୍ର ମାନୁଛ, ତାହେଲେ ଏ ବେଙ୍ଗ ସେ ପାଣିରେ ରହୁଛି, ସେ କେତେ ପବିତ୍ର? ତୁମେ ଯଦି 108 ଥର ବୁଡ଼ ପକେଇ ନିଜ ସାଧନା ପୂର୍ଣ୍ଣ କରିବ ବୋଲି ଭାବୁଛ, ତାହେଲେ ସେ ବେଙ୍ଗ ତ ଏଇ ପାଣିରେ ରହୁଛି, ତାର କେତେ ଯେ ସାଧନା ପୂର୍ଣ୍ଣ ହେଇଥିବ। ଆଉ ତମେ କହୁଛ ସେ ବେଙ୍ଗକୁ ଛୁଇଁବା ପରେ ତମେ ଅପବିତ୍ର ହେଇଗଲ, ଏହା କେମିତି ସମ୍ଭବ? ଏସବୁ କଥା ଶୁଣିଲା ପରେ ସେ ବ୍ୟକ୍ତି ଜଣକ ବୁଝିପାରିଲା ଆଉ ଭଗବାନ ବୁଦ୍ଧଙ୍କ ଗୋଡ଼ ଧରି ପକେଇଲା ଆଉ କହିଲା, ତମେ ମଣିଷ ନୁହଁ, ତମେ ଭଗବାନ। ଏହାପରେ ଭଗବାନ ବୁଦ୍ଧ ହସିଦେଲେ ଆଉ କହିଲେ, ମୁଁ ଭଗବାନ ନୁହେଁ, ମୁଁ ତ କେବଳ ମାର୍ଗଦର୍ଶକ। ଆମେ ବି ଆମ ଜୀବନରେ କେତେ ଭୁଲ କରିଛେ, ଯାହାର ଦୋଷ ଆମେ ନିଜକୁ ଦେଇଛେ। ଏ କାହାଣୀରୁ ଆମେ କ'ଣ ଶିକ୍ଷା ପାଇଲେ? ଯଦି ଆପଣମାନେ ଏ କାହାଣୀଟିକୁ ଶୁଣି ବୁଝିପାରିଥିବେ, ନିଜକୁ ଦୋଷ ଦେବା ବନ୍ଦ କରି ଆଗକୁ ନିଶ୍ଚିନ୍ତ ଆଗେଇବେ।